ଜୟ ଜଗନ୍ନାଥ। ଅନ୍ନପୂର୍ଣ୍ଣା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଗୀତା ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ପ୍ରସିଦ୍ଧ ଖାସ୍ତା ଗୁଲଗୁଲା ରେସିପି। ଜଳଖିଆ ଦୋକାନୀ ପରି ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ଖାସ୍ତା ଗୁଲଗୁଲା। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଲଗୁଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ରେ ନେଇଛି 2 କପ୍ ଅଟା, 1 କପ୍ ଆଉ ତା'ର 1/3 କପ୍ ସୁଜି। ତାପରେ ଆମେ ଏଥିରେ ଦେଇଦେବା ଟିକେ ଲୁଣ, 2 ବଡ଼ ଚାମଚ ତେଲ ନେଇଛି ମୁଁ ଏଇଠି ରିଫାଇନ୍ ତେଲ, ଆଉ ଅଧା କପ୍ ପାଉଡ଼ର ସୁଗର। ମୁଁ ଚିନିକୁ ଏଇଟା ପାଉଡ଼ର କରିଦେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ 1 ବଡ଼ ଚାମଚ ପାନମଧୁରୀ ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ତାକୁ ଏମିତି ଯେମିତି ହାତରେ ବାଇଣ୍ଡିଙ୍ଗ ହେବ, ସେ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ଆଉ ତାପରେ ଆମେ ଏଥିରେ ଦେଇଦେବା ଖାଇବା ସୋଡ଼ା। ମୁଁ ଏଇଠି ଅଧ ଚାମଚରୁ ବି ଟିକେ କମ୍ ସୋଡ଼ା ନେଇଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଟିକେ ଟିକେ ପାଣି ଦେଇକି ଆମେ ତାକୁ ମିକ୍ସ କରିଦେବା। ଏଇଟା ଅଟା ଚକଟିଲା ବେଳେ ତାକୁ ଚକଟିବାନି, ଖାଲି ଏମିତି ଗୋଳେଇ ଦେବା। ଚିନି ବଦଳରେ ଆପଣ ଗୁଡ଼ ବି ବ୍ୟବହାର କରିପାରିବେ। ଆପଣ ଯଦି ଗୁଡ଼ ବ୍ୟବହାର କରୁଛନ୍ତି, ତାହେଲେ ଅଟା, ସୁଜି, ତେଲକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ତାପରେ ଗୁଡ଼କୁ ଦେବେ, ଆଗରୁ ଗୁଡ଼କୁ ଦେବେନି। ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ତାକୁ ପ୍ରଥମେ ଗୋଳେଇ ଦେବା। ଯେତିକି ପାଣି ଦରକାର ହେବ, ଆମେ ସେତିକି ଦେବା। ଏକାଥରକୁ ସବୁ ପାଣିକୁ ଆମେ ଦେବାନି। ମୁଁ ଏଇଠି ନେଇଥିଲି 1 କପ୍ ପ୍ରଥମେ, ତାପରେ ଆଉ 1 କପ୍ର 1/4 କପ୍ ପାଣି ତାକୁ ଦେଇକି ମୁଁ ସବୁକୁ ମିଶାଇ ଦେଇଛି। ଆଉ ବେଟର୍କୁ ଏତିକି କନସିଷ୍ଟେନ୍ସିରେ ରଖିବେ। ଆମେ ଯେମିତି ନର୍ମାଲି ରୁଟି କରୁ, ସେମିତି ଆମେ ଅଟାକୁ ଚକଟିବାନି, ତାଠୁ ଟିକେ ନରମ ରଖିବା। ଏବେ ଏଇ ମିଶ୍ରଣକୁ 15ରୁ 20 ମିନିଟ୍ କଭର୍ କରିକି ରଖିଦେବା। ସୁଜି ଦିଆହେଇଛି, ଏଇଟା 15ରୁ 20 ମିନିଟ୍ ପରେ ଆଉ ଟିକେ ଫୁଲିଯିବ। ସେଥିପାଇଁ ଆମେ ପ୍ରଥମରୁ ଟିକେ ନରମ ରଖିବା। 20 ମିନିଟ୍ ପରେ ଦେଖନ୍ତୁ, ବେଟର୍ଟା ଟିକେ ଫୁଲି ଯାଇଛି। ଆମେ ତାକୁ ଟିକେ ହାଲକା ଏମିତି ମିକ୍ସ କରିଦେବା। ଏବେ ଆମେ ଗୁଲଗୁଲାର ସେପ୍ ଦେବା। ହାତରେ ଟିକେ ତେଲ ମାରିକି ଛୋଟ ବଡ଼ ଯେତିକି ସାଇଜ୍ର ଆମେ ଗୁଲଗୁଲା ବନେଇବା, ସେହି ହିସାବରେ ଆମେ ଟିକେ ଟିକେ ବେଟର୍ ନେଇକି ଏମିତି ତାକୁ ସେପ୍ ଦେଇଦେବା। ଆଉ ୟାକୁ ପୁରା ଚିକ୍କଣ କରିବା ଦରକାର ନାହିଁ। ନିଜ ପସନ୍ଦ ହିସାବରେ ଗୁଲଗୁଲାର ସେପ୍ ଦେଇଦେବେ। ମୁଁ ଏପଟେ ଗୋଟେ କଢ଼େଇରେ ତେଲ ଗରମ କରିଦେଇଛି ଆଉ ଏଇ ଗୁଲଗୁଲାକୁ ଆମେ ହାଲକା ଗରମ ତେଲରେ ହିଁ ଛାଣିବା। ଦେଖନ୍ତୁ, ଟିକେ ବେଟର୍ ପକେଇକି ମୁଁ ଦେଖିଲି, ଏବେଟା ହାଲକା ଗରମ ଅଛି। ଏବେ ମୁଁ ଏଇଠି ପାଞ୍ଚଟା ଗୁଲଗୁଲାକୁ ପ୍ରଥମେ ପକାଇ ଦେଇଛି। ପ୍ରଥମେ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଗୁଲଗୁଲାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଟିକେ ସମୟ ପରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଏମିତି ଫ୍ଲେମ୍ରେ ରଖିଲେ ଗୁଲଗୁଲା ଆମର ପରଫେକ୍ଟ ବନିବ। ଦେଖନ୍ତୁ, ଗୁଲଗୁଲାରେ କ୍ରାକ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଗୁଲଗୁଲାର ଉପରୁ ଯଦି ଏମିତି ଯଦି କ୍ରାକ୍ ଆସିବ, ଜାଣିବେ ଆମର ଗୁଲଗୁଲା ଏକଦମ ପରଫେକ୍ଟ ବନିଛି। ତାପରେ ଏହାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଲ୍ଡେନ୍ ହେବା ଯାଏଁ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଆଉ ଯଦି ଆମେ ଫ୍ଲେମ୍କୁ ହାଇ ରଖିବା, ତାହେଲେ ଉପରୁ ନାଲି ହେଇଯିବ ଆଉ ଭିତରେ ଏକଦମ କଞ୍ଚା ରହିଯିବ ଆଉ ଗୁଲଗୁଲା ଆମର ପରଫେକ୍ଟ ବନିପାରିବନି। କିଛି ସମୟ ଫ୍ରାଏ ହେଲା ପରେ ଦେଖନ୍ତୁ, ଗୋଟେ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ସବୁଥିରେ ଏମିତି କ୍ରାକ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ସବୁତକ ଗୁଲଗୁଲାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଛାଣିବା। ଦେଖନ୍ତୁ, ଆମର ସବୁତକ ଗୁଲଗୁଲା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ତାକୁ ଆମେ ତେଲରୁ ବାହାର କରିଦେବା। ତା'ର ଏକ୍ସଟ୍ରା ତେଲ ବାହାରିଯିବା ପାଇଁ ଆମେ ଆଉ ଗୋଟେ ଛାଲୁଣିରେ ତାକୁ ରଖିଦେବା। ଏମିତି କରିକି ଆମେ ବାକି ତକ ସବୁ ଗୁଲଗୁଲାକୁ ବି ଛାଣି ନେବା। ଏଇ ପ୍ରୋସେସ୍ରେ ଆପଣମାନେ ବି ଗୁଲଗୁଲାକୁ ବନାନ୍ତୁ, ଆପଣଙ୍କର ଗୁଲଗୁଲା ବି ଏକଦମ ପରଫେକ୍ଟ ବନିବ। ଏବେ ଆମେ ଏଇ ଗୁଲଗୁଲାକୁ ଗରମ ଗରମ ଆଲୁ ମଟର ତରକାରୀ ସହିତ ସର୍ଭ କରିବା। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ଉପରୁ ଏକଦମ କ୍ରିସ୍ପି, ଭିତରୁ ଏକଦମ ସଫ୍ଟ। ଗରମା ଗରମ ଆଳୁ ମଟର କିମ୍ବା ମଟର ତରକାରୀ ସହିତ ଏଇ ଗୁଲଗୁଲାକୁ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରଟିଏ ବନେଇକି ଦେଖନ୍ତୁ। ଗୋଟେ ଗୁଲଗୁଲାକୁ ମୁଁ ଆପଣମାନଙ୍କ ସାମ୍ନାରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏକଦମ ସଫ୍ଟ ଆଉ ଉପରୁ ବହୁତ କ୍ରିସ୍ପି। ରେସିପି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ଅଲଗା ଭିଡ଼ିଓରେ।